ଲଗାତାର ବର୍ଷ ବର୍ଷ ଧରି ସମାଜରେ ଭଲ ମଣିଷ ଟିକେ ଗଢ଼ିବା ପାଇଁ ଯେଉଁମାନେ ସଂଘର୍ଷ କରୁଛନ୍ତି, ଆଜି ସେମାନେ ନିଜ ଦାବି ନେଇ ନିଜ ପାଇଁ ସଂଘର୍ଷ କରୁଛନ୍ତି। ଇଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି କୁନ୍ଦ୍ରା ମୁଖ୍ୟ ରାସ୍ତା ଉପର ଦୃଶ୍ୟ, ଯେଉଁଠି ପାଖକୁ ଲାଗିକି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ରହିଅଛି। କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଯେଉଁମାନେ ବର୍ଷ ବର୍ଷ ଧରିକି ଯୁଗ ଯୁଗରୁ ଧରିକି ସମାଜରେ ମଣିଷ ତିଆରି କରିଛନ୍ତି, ଶିକ୍ଷାର ବାସ୍ତବ ଚିତ୍ର କ'ଣ? ପିଲାଙ୍କୁ ଗାଁ ଗହଳି ଦୁର୍ଗମକୁ ଯାଇକି ପିଲାଙ୍କୁ ହାତ ଧରିକି ଆଙ୍ଗୁଠି ଧରେଇକି ପାଠ ପଢ଼େଇଛନ୍ତି, ଭଲ ମଣିଷ କରିଛନ୍ତି, ସେମାନଙ୍କୁ ନିଜର ଅଧିକାର ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆଜି ନିଜ ଅଧିକାର ପାଇଁ ବୋଲି ସେମାନେ ଶହ ଶହ ଶିକ୍ଷକମାନେ ମୁଖ୍ୟ ରାସ୍ତାରେ ରାଜରାସ୍ତାରେ ହାତ ପସରାଇ ବସିଛନ୍ତି। ଆଉ ଦୀର୍ଘ 23 ବର୍ଷ ହେଲା ରାଜ୍ୟ ସରକାର ଏମାନଙ୍କର ଏଇଭଳି ବାରମ୍ବାର ଦାବିକୁ ଅଣଦେଖା କରିକି ଅନ୍ଧ ମୁକ ବଧିରା ଭଳି ଚୁପ୍ ବସିଛନ୍ତି। ଆଉ କେତେ ଦିନ ଏଇଭଳିଆ ଆନ୍ଦୋଳନ ଚାଲିବ, ଆଉ କେତେ ଦିନ ଏଇଭଳିଆ କେତେ ଶିକ୍ଷକ ବଳି ପଡ଼ିବେ, ଯାହାପରେ ଯାଇକି ଶିକ୍ଷକ ସମାଜକୁ ସେମାନଙ୍କର ମୂଳ ଅଧିକାର ମିଳିବ? ଏ ଦୃଶ୍ୟ ବି ଦେଖୁଥିଲେ, ଆ ଉପରେ ବି ମଧ୍ୟ ଆମେ ଆଲୋଚନା କରିବା। କିଛି ଶିକ୍ଷକ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଆଲୋଚନା କରିବା କି ଆଜି ଶିକ୍ଷକମାନେ କାହିଁକି ରାଜରାସ୍ତାରେ, ଆଉ କାହିଁକି ଶିକ୍ଷକମାନେ ବିଦ୍ୟାଳୟ ଛାଡ଼ିକି ରାଜରାସ୍ତାକୁ ନିଜର ସାହାରା ବୋଲି ଭାବି ନେଇଛନ୍ତି। ଆଜ୍ଞା ଦେଖନ୍ତୁ, ଟିକେ ଟିକେ ଉଠିଯାଆନ୍ତୁ। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଦୀର୍ଘ ବର୍ଷ ଧରିକି ଆପଣ ସମାଜରେ ଭଲ ମଣିଷଟିଏ ସମାଜକୁ ଭଲ ରାସ୍ତାରେ ନେବା ପାଇଁ ସଂଘର୍ଷ କରି ଆସିଛନ୍ତି, ବଳିଦାନ ଦେଇ ଆସିଛନ୍ତି। ଗୁରୁ ଦିବସ ଆସିଲେ ମାଳ ମାଳ ଦେଖୁଥିବା ଅନୁଷ୍ଠାନରେ ଗୁରୁ ପୂର୍ଣ୍ଣିମାକୁ ନେଇକି ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ସରକାର 23 ବର୍ଷ ହେଲା ଅନ୍ଧ ମୁକ ବଧିର ଭଳିଆ ଚୁପ୍ ରହିଛନ୍ତି। ଯେଉଁ ସବୁ ସରକାରୀ ଅଧିକାରୀମାନେ ଆଜି ଆପଣଙ୍କୁ ଅଣଦେଖା କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି କି ଆଜି ସେମାନେ ଯେଉଁ ପଦପଦବୀରେ ଅଛନ୍ତି, ଇଏ ଗୋଟେ ଶିକ୍ଷକଙ୍କର ଅବଦାନ ଲାଗି ସିଏ ଆଜି ସେ ପଦ ପାଇଛନ୍ତି? ଇଏ ଗୋଟେ ସିଧାସଳଖ କହିପାରିବେ, ଗୋଟେ ଅଣଦେଖା, ଗୋଟେ ଆକ୍ରୋଶ, ଗୋଟେ କେଉଁଠି ନା କେଉଁଠି ସରକାରଙ୍କର ଶିକ୍ଷା ବିଭାଗ ପାଇଁ କୌଣସି ପ୍ରକାର ସେମାନଙ୍କର ମାନେ ଇଚ୍ଛା ନାହିଁ, କିମ୍ବା ସେମାନଙ୍କ ଉପରେ ନଜର ନାହିଁ, ଆଖି ଆଡ଼ୁଆଳରେ ଆପଣ ଆଜି ବି ରହିଛନ୍ତି କି? ନିଶ୍ଚିତ ଭାବରେ ସାର୍, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇଦେବା ପାଇଁ ଚାହୁଁଛି, 2001 ମସିହାରୁ ଆଜି ପର୍ଯ୍ୟନ୍ତ 23 ବର୍ଷ ହେଲା ଆମେ କଣ୍ଟ୍ରାକ୍ଚୁଆଲ ରହିଆସୁଛୁ, ସଂଘର୍ଷ କରିଆସୁଛୁ, ବିଭିନ୍ନ ସମୟରେ ଦାବି କରିଆସୁଛୁ, ବିଭିନ୍ନ ଆଳ ଦେଖେଇ ସରକାର ତାଳ ନୀତି ଅବଲମ୍ବନ କରିକିରି ଆମକୁ ସବୁବେଳେ ପ୍ରାଥମିକ ଶିକ୍ଷାକୁ ଅବହେଳାର ଶିକାର କରିଛନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇଛୁ, ଗତ ଅଲ୍ଟିମେଟମ୍ ଦେଇଥିଲୁ ଗତ ସେପ୍ଟେମ୍ବର ଗୁରୁଦିବସ ଦିନ, ଯେ ଗୁରୁଦିବସ ଯେ ଆମର ଦାବି କ'ଣ ପୂର୍ଣ୍ଣ ହେବ ତ ହେବ, ନଚେତ୍ ଆମେ 8 ତାରିଖରୁ ଆସନ୍ତା 8ରୁ ଆମେ ମାସ୍ ଲିଭ୍ରେ ଯିବୁ। ସେଥିପାଇଁ ଆମେ କୁନ୍ଦ୍ରା ବ୍ଲକ ସାରା ଓଡ଼ିଶାର ଶିକ୍ଷକ ଆଜି ଏକଜୁଟ ହୋଇଛୁ, UPTF ବ୍ୟାନର୍ରେ ଆମେ ଏକଜୁଟ ହୋଇଛୁ, ସରକାରକୁ ଦେଖାଇଦେବା ପାଇଁ ଚାହୁଁଛୁ, ଚେତାଇଦେବା ପାଇଁ ଚାହୁଁଛୁ। ଆମେ କୌଣସି ଆପଣ ଯେଉଁ ବର୍ଗୀକରଣ କରିଛନ୍ତି, ବିଭିନ୍ନ ପ୍ରକାର ପାରା ବଣି ବଗ କରିକି ଯେଉଁ ଶିକ୍ଷକ ବର୍ଗୀକରଣ କରିଛନ୍ତି, ଆମେ ଆଉ ବର୍ଗୀକରଣ ହୋଇ ରହିନୁ, ଆମେ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇଛୁ, ଶିକ୍ଷକ ଏକତା ଜିନ୍ଦାବାଦ କରୁଛୁ, ଆଉ ସମସ୍ତେ ଆମ ନିଜ ନିଜ ପେଟ ପାଟଣା ପାଇଁ ଲଢ଼େଇ କରିବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପ୍ରତିକରଣ ପାତ କରିନାହାନ୍ତି। ନିହାତି ଭାବରେ ରିଆକ୍ସନ୍ ଶୁଣିପାରୁଥିବେ କି ଯେଉଁ ପର୍ଯ୍ୟନ୍ତ ଇଏ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଲଗାତାର ଜାରି ରହିବ, ଏବଂ ଇଏ ଆନ୍ଦୋଳନ ଯାଇକି ସେତେବେଳେ ଯାଇକି ପ୍ରତ୍ୟୁହୃତ ହେବ ଯେତେବେଳେ ସେମାନଙ୍କର ସମସ୍ୟା ସମାଧାନ ହୋଇପାରିବ। କିଛି ଆଉ ଜଣେ ଶିକ୍ଷୟତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ମ୍ୟାଡ଼ାମ, କେତେ ବର୍ଷ ହେଲା ଶିକ୍ଷା ବିଭାଗରେ ଚାକିରି କଲେଣି? କେତେ ପିଲାଙ୍କୁ ଆପଣ ମଣିଷ କରିଛନ୍ତି? ହଁ, ବହୁତ ପିଲାଙ୍କୁ, ଶହ ଶହ ପିଲାଙ୍କୁ ମଣିଷ କରିଛି। ମୋ ପିଲାମାନେ ବି ସବୁ ସ୍କୁଲରେ ଭଲ ନାଁ କରିଛନ୍ତି, ଜବ୍ ଫବ୍ ସବୁ କରିସାରିଲେଣି ପିଲାମାନେ। ଆଜି ଆପଣ ଦିନ ଥିଲା ସମାଜରେ ମଣିଷ ତିଆରି କରୁଥିଲେ, ଆଜି OAS IAS ORS ଯେତେ ବି ସବୁ ବଡ଼ ବଡ଼ିଆ ଚାକିରିଆ ମାନେ ଅଛନ୍ତି, ସେଇମାନେ ଆପଣଙ୍କ ଭଳିଆ ଶିକ୍ଷକଠୁ ତାଲିମ ନେଇକି ଶିକ୍ଷାଦାନ ନେଇକି ବଡ଼ ମଣିଷ ହୋଇଛନ୍ତି, କିନ୍ତୁ ଆଜି ସେମାନେ ଆପଣଙ୍କ ଗୁହାରି ଶୁଣୁନାହାନ୍ତି। କେତେ ବାଧୁଛି ଆପଣଙ୍କୁ ଚିନ୍ତା କରନ୍ତୁ, ଯେଉଁ ମଣିଷକୁ ଆପଣ ତିଆରି କଲେ, ଯେଉଁ ଘର ଆପଣ ତିଆରି କଲେ, ଯେଉଁ ସଂସାରକୁ ଆପଣ ଗଢ଼ିବା ପାଇଁ ସହଯୋଗର ହାତ ବଢ଼େଇଲେ, ଆଜି ସେ ସଂସାରରୁ ଆପଣ ବିତାଡ଼ିତ ହୋଇକି ଅଛନ୍ତି, ସେଇ ଅଧିକାରୀମାନେ ଆପଣଙ୍କ କଥା ଶୁଣୁନାହାନ୍ତି, କଷ୍ଟ ହେଉଛି? ହଁ, ନିଶ୍ଚୟ ବହୁତ କଷ୍ଟ ହେଉଛି, ଆମେ ସାବତ ପିଲା ଭଳି ଅନୁଭବ କରୁଛୁ। କାହିଁକି ମାନେ ହାଇସ୍କୁଲ ଶିକ୍ଷକମାନଙ୍କୁ ନିୟମିତ କଲେ, ଆମକୁ ନିୟମିତ ନ କରିକି ଆମକୁ ଆଜି ପର୍ଯ୍ୟନ୍ତ ସେମିତି 7,000-8,000 ଟଙ୍କାରେ ଖଟାଉଛନ୍ତି। ଆମେ ଯେମିତି ଲେବର ଶ୍ରେଣୀର ବା ଶ୍ରମିକ ଶ୍ରେଣୀର ପିଲାମାନଙ୍କ ଭଳି ଲାଗୁଛି, ଆମେ ଶ୍ରମିକମାନେ ତ ଦିନକୁ 300 ଟଙ୍କା ପାଉଛନ୍ତି, କିନ୍ତୁ ଆମେମାନେ ଏତେ କମ୍ ଟଙ୍କା ପାଇକି ଆମ ଘର ଗୁଜାରଣ କେମିତି ମେଣ୍ଟେଇବୁ, ସେଇଟା ଆମର ପ୍ରଶ୍ନବାଚୀ। ସରକାର ଏତିକି ଜାଣୁନାହାନ୍ତି ଯେ ଆମକୁ ମାନେ ଏମିତି ଏତେ ଦିନ ହେଲାଣି, ନଭେମ୍ବର 27-28ରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ, ତଥାପି ଆମର କୌଣସି କାର୍ଯ୍ୟ ସେ କରୁନାହାନ୍ତି, କ'ଣ ପାଇଁ ଏଇଟା?
ଆମର ସରକାର ଆମ ନିଶ୍ଚୟ ଆମର ତିନି ଦଫା ଦାବି ପୂରଣ କରିବା ଉଚିତ, ନଚେତ୍ ଏଇଟା ଗଣଧାରଣା ଚାଲିବ। ନିହାତି ମ୍ୟାଡ଼ାମ, ଆପଣ ମଧ୍ୟ ଅନେକ ଦିନ ହେଲା ଚାକିରି କରିବେଣି ଶିକ୍ଷା ବିଭାଗରେ, ଶିକ୍ଷୟତ୍ରୀ ହେଇକି ରହୁଛନ୍ତି, ଯେତେବେଳେ ଗୋଟେ ସ୍କୁଲକୁ ଯାଉଛନ୍ତି କିମ୍ବା ଗୁରୁ ପୂର୍ଣ୍ଣିମା ହେଉଛି ନା ନାଇଁ, ଗୋଟେ ଯେତେବେଳେ ସେଇ ମାହୋଲରେ ଆପଣଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଗୁରୁର ମାନ୍ୟତା ଦେଇକି ସମ୍ମାନିତ କରାଯାଉଛି, ସେ ଦିନର ଅନୁଭୂତି କେମିତି ରହୁଥିଲା, ଆଉ ଆଜି ନିଜ ଅଧିକାର ପାଇଁ ରାଜରାସ୍ତାରେ ଆପଣ ବସିଛନ୍ତି, ଇଏ ଦିନର ଅନୁଭୂତି କେମିତି ଅଛି? ଏଇଟା ଅଲଗା ଫିଲ୍ ଲାଗୁଛି ଆମକୁ ସବୁବେଳେ ଆଉ, ପିଲାମାନଙ୍କର ସ୍ନେହ ମମତାରୁ ବଞ୍ଚିତ ହେଇକିରି ଆମେ ଏଇଠି ବସିଛୁ ଆଉ। ଯେଉଁ ପିଲା ଦିନେ ଆପଣଙ୍କୁ ସ୍ନେହ କରିକି ସମ୍ମାନିତ କରୁଥିଲେ, ଆଜି ସେଇ ପିଲାମାନେ ସେମାନଙ୍କ ବଡ଼ ବଡ଼ ଅଧିକାରୀ ହେଇକି ଆପଣଙ୍କୁ ଅଣଦେଖା କରୁଛନ୍ତି, ଇଏ ଦୁଃଖଦାୟକ? ଦୁଃଖ ନିଶ୍ଚୟ ଦୁଃଖଦାୟକ ହେଉଛି। ଆଉ କେତେ ବର୍ଷ ଚାକିରି ରହିଲା ଆପଣଙ୍କୁ? ମୁଁ ଜାନୁଆରୀରେ ରିଟାୟାର୍ଡ ହେବି। ଅଛି ନିହାତି ଭାବରେ ରିଆକ୍ସନ୍ ଶୁଣିପାରୁଥିବେ, କିଏ ଚାରି ମାସ ପରେ ଚାକିରିରୁ ନିବୃତ୍ତ ହେବେ, ଆଉ ତ କିଏ ଛଅ ମାସ ପରେ ହେବେ, ତ ଆଉ କାହାର ଚାକିରି କାଳ ମାତ୍ର ଆଉ ବର୍ଷେ ଛଅ ମାସ ଆଠ ମାସ ଏମିତି ବାକି ରହିଲା, କିନ୍ତୁ ଏବେ ବି ସେମାନଙ୍କ ମନରେ କେଉଁଠି ନା କେଉଁଠି ଆଶା ଆଉ ଆକାଂକ୍ଷା ରହିଛି କି ଆଗକୁ ସରକାର ଶୁଣିବେ ତାଙ୍କ ଗୁହାରୀ, ଆଉ ତାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବେ। ଆଉ କିଛି ଶିକ୍ଷକଙ୍କ ସାଙ୍ଗରେ ଆଲୋଚନା କରିବା ଭାଇ, ଦେଖନ୍ତୁ ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ହେଇଛି, ବର୍ତ୍ତମାନ ଲଗାତାର ଭାବେ ଆପଣମାନେ ଦାବି କରୁଛନ୍ତି, ଆଉ ଇଏ ଦାବି ଆନ୍ଦୋଳନ ଯଦି କହିବା କେବଳ କୁନ୍ଦ୍ରାରେ ହେଉନି, ନାଇଁ ନାଇଁ କୁନ୍ଦ୍ରାଠୁ ଆରମ୍ଭ କରି କୋରାପୁଟ ରାଜ୍ୟ ରାଜଧାନୀରେ ମଧ୍ୟ ହେଉଛି, ଲୋୟର ପିଏମ୍ଜିରେ ଯାଇକି ଆପଣ ବହୁତ ଥର ଚିତ୍କାର କରିଛନ୍ତି, ତଥାପି ସରକାର କର୍ଣ୍ଣପାତ କରୁନାହାନ୍ତି, କ'ଣ ତ୍ରୁଟି ରହିଥିବ, କାହିଁକି ଆପଣଙ୍କୁ କ'ଣ ଦେଖା? କମଳମତୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନରୁ ସେମାନଙ୍କୁ ବଞ୍ଚିତ କରିବା ପାଇଁ ଶିକ୍ଷକ ସମାଜ କେବେ ଚାହିଁନି, କିନ୍ତୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଅହେତୁକ ବିଳମ୍ବ କରିବାରୁ ଶିକ୍ଷକ ସମାଜ ବାଧ୍ୟ ହେଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ଧାରଣା ଧର୍ମଘଟରେ ବସିବା ପାଇଁ। ପ୍ରମୁଖ ଦାବି ମାତ୍ର ତିନି ଗୋଟି ଦାବି ଆମେ ବାରମ୍ବାର ସରକାରଙ୍କୁ ଜଣାଇଛୁ। ପ୍ରଥମ ଦାବିଟି ହେଉଛି ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଅଛି ସରକାରଙ୍କର, ସମସ୍ତ ବିଭାଗରେ ଉଠିଗଲା ପରେ ମଧ୍ୟ ବି ଶିକ୍ଷା ବିଭାଗର କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରେ ତାହା ଲାଗୁ ହୋଇପାରୁନାହିଁ, ଦୁଃଖ ଏବଂ ପରିତାପର ବିଷୟ। ଏବଂ ସେମାନଙ୍କୁ ଯେଉଁ ଛଅ ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିଲା ତାକୁ ଆମେ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକରି ତାକୁ ମୂଳ ଚାକିରିରେ ଗଣନା କରିବା ପାଇଁ, ଏକ୍ସ କ୍ୟାଡ଼ର ଭାଇମାନଙ୍କରୁ ଏକ୍ସ କ୍ୟାଡ଼ର ଉଠି ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ, ଯେଉଁମାନେ ବଳକା ରହିଗଲେ ଗଣଶିକ୍ଷକ ଭାଇମାନେ ନିୟମିତ ହୋଇପାରୁନାହାନ୍ତି ସେମାନଙ୍କୁ ନିୟମିତ କରାଯାଉ, କ୍ରୀଡ଼ା ଏବଂ କଳା ଶିକ୍ଷକମାନଙ୍କୁ ନିୟମିତ କରାଯାଉ, ଏଇଟା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବିଟି ହେଉଛି କେନ୍ଦ୍ରୀୟ ହାରରେ ଦରମା ଦେବା ସହିତ 4200 ଗ୍ରେଡ୍ ପେ ଦିଆଯାଉ। ଏବଂ ତୃତୀୟ ଦାବିଟି ହେଉଛି ଭାରତ ସରକାରଙ୍କର ବିଭିନ୍ନ ରାଜ୍ୟରେ OPS ପ୍ରଥା ପ୍ରଚଳନ ଅଛି, କିନ୍ତୁ ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଠିକି NPS ପ୍ରଥା ପ୍ରଚଳନ ଅଛି, NPS ପ୍ରଥାକୁ ଉଚ୍ଛେଦ କରି OPS ଲାଗୁ କରାଯାଉ, ଏହା ହେଉଛି ଆମର ପ୍ରମୁଖ ତିନି ଗୋଟି ଦାବି। କିନ୍ତୁ ଦୁଃଖ ଏବଂ ପରିତାପ ବିଷୟ, ତାହା ଆମ କ୍ଷେତ୍ରରେ ଲାଗୁ ହେଲା ନାହିଁ। ଆମେ ଖାଲି ଶିକ୍ଷକତା କରୁନୁ ସାର୍, ଆମେ ବିଭିନ୍ନ କାମରେ ଆମେ ନିୟୋଜିତ ଥାଉଛୁ, BLO କାମ, ନ୍ୟାସନାଲ ଡ୍ୟୁଟି, ଆମେ ମେଡ଼ିକାଲ, ଆମେ ଟ୍ୟାବଲେଟ୍ ବି ବାଣ୍ଟୁଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟ କାମ କରୁଛୁ, ବିଭିନ୍ନ କାମ କରୁଛୁ। ଏମିତିକି କରୋନା ସମୟରେ ଆମକୁ ଗେଟ୍ ଜଗିବାକୁ ପଡ଼ିଲା, ଗୋଟେ କାମ ବାକି ଅଛି, ଆମେ ସରକାରଙ୍କୁ ଅନୁରୋଧ କରିବୁ ସେ କାମ ବି ଆମକୁ ଦେଇଦିଅନ୍ତୁ, ପୋଲିସ ବିଭାଗର କାର୍ଯ୍ୟ କିଛି ତୁଲାଇବା ପାଇଁ ଆମେ ବି ରାଜି ଅଛୁ। ତେଣୁ ସରକାରଙ୍କର ବିଭିନ୍ନ ବିଭାଗର ଦାୟିତ୍ୱରତ କର୍ମଚାରୀଙ୍କ ସହଯୋଗ କରିଛୁ ଆମେ ବିଭିନ୍ନ ସମୟରେ, କିନ୍ତୁ ଆମ କଥା ସରକାର ଶୁଣୁନାହାନ୍ତି, ଶୁଣିବା କଥା ଯେ ସରକାର ଶୁଣୁନାହାନ୍ତି, ଆମେ ବାଧ୍ୟ ହେବୁ ରାଜସ୍ଥାନ ପଟେ ରହିବୁ ଆଉ। ନିହାତି ଭାବରେ ରିଆକ୍ସନ୍ ଶୁଣିପାରୁଥିବେ, କେଉଁଠି ନା କେଉଁଠି ଶିକ୍ଷକଙ୍କ ମନରେ ଏବେ ବି ଆଶା ରହିଛି କି ନିଯୁକ୍ତି ପାଇଥିଲେ ସତ ଶିକ୍ଷକ, କିନ୍ତୁ ଆଜି ଧାରଣାରେ ବସିଛନ୍ତି, ଆନ୍ଦୋଳନକାରୀ ସାଜି ଯାଇଛନ୍ତି, ମାନେ ଏଇ ଯେଉଁ ରୂପ ପରିବର୍ତ୍ତନ ହେଇଛି, ଆଉ ଏଇଥିପାଇଁ ସିଧାସଳଖ ସରକାର ହିଁ ନାହିଁ। ଆଜ୍ଞା ଦେଖନ୍ତୁ କ'ଣ କହିବେ, ରାତି ପାଇଲେ ନିର୍ବାଚନ, ମହାସମର ହେବ, ଆର ଜବାବ ସେତେବେଳକୁ ଦିଆହେବ କି? ଆଜ୍ଞା ଦେଖନ୍ତୁ, December 27 ଗତ ବର୍ଷ 2022 ମସିହା December 27 ଯେତେବେଳେ 1.5 ଲକ୍ଷ ଶିକ୍ଷକ ସମାଗମ ହେଇଥିଲା, ସେତେବେଳେ ଖୋଦ ଚିଫ୍ ସେକ୍ରେଟାରୀ, ଯିଏକି ଚିଫ୍ ସେକ୍ରେଟାରୀ ଇକ୍ୱାଲ ଟୁ CM, ତାଙ୍କର ଲିଖିତ ବିବୃତ୍ତିରେ ଆମେ ଆନ୍ଦୋଳନ ସ୍ଥଗିତ କରିଥିଲୁ। ତାଙ୍କେ ଭଣ୍ଡେଇଲେ, ତାଙ୍କେ ଅନେକ ପ୍ରକାର ମିଟିଂ କଲେ, ତଥାପି ଆମ କଥାକୁ କର୍ଣ୍ଣପାତ କରିଲେ ନାହିଁ। ଆଉ କେତେଦିନ ଏମିତି ପ୍ରାଥମିକ ଶିକ୍ଷକଙ୍କୁ ତଳିତଳାନ୍ତ କରି ରଖିବେ, ତାହା ଜବାବ ମାଗୁଛି ଏବେ ପ୍ରାଥମିକ ଶିକ୍ଷକ ସଂଘ। ଆଜ୍ଞା, ସବୁଠୁ ବଡ଼ କଥା, ଶାସକ ସଚିବମାନେ ଏବେ ଜିଲ୍ଲା ବୁଲୁଛନ୍ତି, 5T ସଚିବ ବି ଜିଲ୍ଲା ବୁଲୁଛନ୍ତି, ସବୁଠି ସମସ୍ୟା ସମାଧାନ କରୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ଆପଣ କେମିତି ବାଦ ପଡ଼ିଗଲେ? ସାର୍, ଆମ ପାଖରୁ ସରକାରଙ୍କର ଲାଭ କିଛି ନାହିଁ ବୋଲି ଚାହୁଁଛନ୍ତି ସେ, କାହିଁକି ନା ରାଜସ୍ୱରୁ ରାଜସ୍ୱ ଆଦାୟ ହେଉଛି, କିମ୍ବା ଅନ୍ୟାନ୍ୟ ଡେଭଲପମେଣ୍ଟ କାମରୁ ସେମାନେ ସରକାରଙ୍କ ପାଇଁ ପାଣ୍ଠି ସଂଗ୍ରହ କରିପାରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କ ଠାରୁ ସେଇ ଜିନିଷ ହେଇପାରୁନି। କାହିଁକି ନା ସରକାର ବୁଝିପାରୁନାହାନ୍ତି ଯେ ଶିକ୍ଷକମାନେ ଯେଉଁ ଶିକ୍ଷା ଦେଉଛନ୍ତି ଶିକ୍ଷାର୍ଥୀଙ୍କୁ, ସେଇ ଶିକ୍ଷାର୍ଥୀମାନେ ସେମାନେ ବଡ଼ ହେଲେ ଯେଉଁ ପ୍ରକାର ସେମାନଙ୍କର ମାନେ ଆର୍ଥିକ ସ୍ୱଚ୍ଛଳତା ଉପୁଜୁଛି ବା ରାଜ୍ୟ ସରକାରରେ ସ୍ଥିରତା ଆସୁଛି, ସେଇ ଜିନିଷ ସରକାର ଉପଲବ୍ଧି କରିପାରୁନାହାନ୍ତି, ଯେଉଁଥିପାଇଁ ସରକାରଙ୍କୁ ସବୁ ପ୍ରାଥମିକ ଶିକ୍ଷକଙ୍କୁ ସବୁବେଳେ ଅବହେଳିତ କରି ରଖୁଛନ୍ତି। ସବୁଠୁ ବଡ଼ କଥା ଆଜ୍ଞା, ଶେଷ ପ୍ରଶ୍ନ ରହିବ, ଆଜ୍ଞା ଦେଖନ୍ତୁ,
23 वर्ष धरिकी सरकार आपण को कथा सुनिले ना 23 वर्ष धरिकी आपण इंदे आंदोलन को बसिले किछि दिन पूर्वर घटना जदि कहबा विगत वर्ष विभिन्न विभाग रो कर्मचारी मानंकु जो माने ठिका नियुक्ति रे थिले सेमानकु थैथान कर दिया गला सेमानकु स्थायी नियुक्ति कर दिया गला सेमानकर जहा जहा सब दाबी थिला ताकु पूर्ण कर दिया गला किंतु वर्तमान आपण मानकर कोनोसी दाबी पूर्ण करा जाउनी जिमिति आज्ञा कहिले आपणकर जो पे कमिशन लागू हबा कथा ताकु लागू करा होनी आमे किसी समय पूर्व किसी शिक्षयत्री शिक्षक शिक्षक रिएक्शन नौलु प्रतिक्रिया से कहले कह चारिमास बाकी रहा कहार आनिमास बाकी रहा ये लाभर ये जो सब योजनार से फायदा उठे पारे भावुंत जो सरकार 23 वर्ष है जोगे पारे आपण समस्या समाधान करें ये कौन आगे आज 23 मस 23 दिन भितर आपणकर ये समस्या समाधान कर आशा अच्छी सर आशा तो आशा नहीं मनीष बंची तो से आशा को नहीं आज आम राजस्ता को आ अनेक शिक्षक आम भितर भी रिटायर्ड हो सारे एमती कि मृत्युवरण भी कर सारे से मैं पर चलवाई भी किसी ना तथापि आम आशा रखीचु आशा बांधिचु सरकार किसी करे कि आम जिते बड़े पोस्टिंग हेलु 2001 मसीह से मजूरी मानकर दर मजूरी मान मजूरी जी पाते भी कम पाथलु आम 1500 टाँचा से 1500 टकर खटी खटी आम जो 2007 आउ थे राजरास्ता को ओल्लु से सरकार कौन कले से 2700 टंका करें 2700 टंका करी आम को आउ थे पुणी से दादन खटापी बाध्य से दादन खटी खटी आमे आज पर्यंत यही जगार आसी पहुँचल तथापि सरकार भूक्षेप ना कहीं से विभिन्न स्तर में आमको भाग भाग करदे कहीं प्राथमिक शिक्षक केवे भी से माने संगठित हो पारे आम विरुद्ध स्वर उत्तोलन करें किंतु आज आज आई सुजोग आम समस्ते सम्मिलित होचु समस्त प्राथमिक शिक्षक एक हो सरकार विरुद्ध विषोद्गार करसंता निर्वाचन में निश्चित भाव यार जवाब देवु जदि आम न्याय दाबी पूरण हो निहत भाव में रिएक्शन शुणीपुर थे विभिन्न शिक्षक रही थे शिक्षयित्री रही थे सांगे आम लगातार आलोचना करते ये जो धारणास्थल दृश्य देखते वास्तव में विगत 23 वर्ष 33 वर्ष धरिकी चाकरी जीवन भितर के सबू से द्वंद समस्या भितर आसी सहित केते विद्यार्थी को निज हाथ में तैयारी कर समाज को कमी गठन करज जदि कह जीवन रहाणी को सी वर्णना करते तो आशा करती भाव में राज्य सरकार ये घटना पर दृष्टि देवे आज शिक्षक मैंने लगातार जो सब दाबी नहीं आज धारणा को ओल्लैंट ये दाबी की पूर्ण करेंगे जयपुर कैमेरा पर्सन संतोष सहित मनोज दास अरगस न्यूज़।